ଓଡ଼ିଶାରେ ସବୁଠୁ ଅଧିକ ଲୋକ ମଦ ବ୍ୟବହାର କରୁଛନ୍ତି, ଏ ତଥ୍ୟ ମଧ୍ୟ ଆସିଛି। କେବଳ ପୁରୁଷ ଲୋକ ନୁହନ୍ତି, ପୁରୁଷ ଲୋକଙ୍କ ସଂଖ୍ୟା 29%, ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଓଡ଼ିଶା 1 ନମ୍ବର ମଦ ବ୍ୟବହାର କରିବା ପାଇଁ। ଇଏ ତଥ୍ୟ ଆପଣଙ୍କୁ ତାଜୁବ କରିବ, ମଦ ଉପରେ ସରକାରଙ୍କର କେତେ ଗୁରୁତ୍ୱ। କିନ୍ତୁ ଅପରପକ୍ଷରେ ଯେଉଁମାନେ ସଂସ୍କୃତି ପ୍ରେମୀ, ଏବଂ କେବଳ ତ ସଂସ୍କୃତି ପ୍ରେମୀ ନୁହନ୍ତି, ନେତାମାନେ ମଧ୍ୟ କହିଲେଣି ସରକାରଙ୍କର ଏ ନିଷ୍ପତ୍ତି, ସଂସ୍କୃତି ବିଭାଗର ଏ ନିଷ୍ପତ୍ତି ସଂସ୍କୃତି ବିରୋଧୀ। ମୁଁ ଆପଣଙ୍କୁ ଶୁଣେଇବି କିଏ କ'ଣ କହିଛନ୍ତି, ତା ସହିତ ଆଲୋଚନା କରିବା। ଆମ ସହିତ ଆଜି ଯେଉଁମାନେ ଅତିଥି ରହିବେ ମୁଁ ସେମାନଙ୍କ ପରିଚୟ ଆପଣଙ୍କୁ କରିଦେଉଛି। ଆମ ସହ ରହିବେ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ, ଆମ ସହିତ ଯୋଡ଼ି ହେବେ ପୁରୀରୁ। ମୋ ସହିତ କାମେଶ୍ୱର ତ୍ରିପାଠୀ ରହିବେ, ଓଡ଼ିଶା ମଠ ମନ୍ଦିର ସୁରକ୍ଷା ସମିତିର ରାଜ୍ୟସଭାପତି, ସେ ବାରିପଦାରୁ ଯୋଡ଼ି ହେବେ। ସୁରେଶ କୁମାର ରାଉତରାୟ କଂଗ୍ରେସ ବିଧାୟକ, ସେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଏବଂ ଗୌରହରି ପ୍ରଧାନ ସେବାୟତ ପୁରୀରୁ ଆମ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା କଥା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଶିବାଳୟରେ ଗଞ୍ଜେଇ ମନା। କିଛି ତଥ୍ୟ ଉପରେ ନଜର ପକାନ୍ତୁ, ସରକାର କାହିଁକି ଏ ନିଷ୍ପତ୍ତି ନେଲେ ଟିକିଏ ଗ୍ରାଫିକ୍ସ ମାଧ୍ୟମରେ ଦେଖାନ୍ତୁ, ତାପରେ ଆମେ ଆଲୋଚନାକୁ ଆସିବା। ଶୈବପୀଠଗୁଡ଼ିକରେ ଗଞ୍ଜେଇକୁ ନିଷେଧ କରାଯାଇଛି ସରକାରଙ୍କର ଏ ନିଷ୍ପତ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଂସ୍କୃତି ବିଭାଗ ଚିଠି ଲେଖିକି ଏ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ କହିଛି। ବିଶେଷ କରିକି ଏ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ଚିଠି ଗଲା, ତାପରେ ବିରୋଧ ଆରମ୍ଭ ହୋଇଯାଇଛି, ନିଷ୍ପତ୍ତିକୁ ଜୋରଦାର ବିରୋଧ ହୋଇଛି। ସେବାୟତଙ୍କର ଅଭିଯୋଗ ହେଉଛି ମଦର ବ୍ୟାପକ ପ୍ରଚାର କରାଯାଉଛି, କିନ୍ତୁ ମନ୍ଦିର ପରମ୍ପରା ଉପରେ ପ୍ରହାର କରାଯାଉଛି, ଇଏ ଅଭିଯୋଗ ହେଉଛି ସେବାୟତମାନଙ୍କର। ନିଷେଧ ପରେ ବି ଗଞ୍ଜେଇ ଲାଗୁ ହେବ ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ, ଇଏ କଥା କହିଛନ୍ତି ଆଖଣ୍ଡଳମଣି ମନ୍ଦିରର ପୂଜକ। ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, ସଂସ୍କୃତି ବିରୋଧୀ ନିଷ୍ପତ୍ତି ବୋଲି କହିଛନ୍ତି। ଏବଂ ସରକାରଙ୍କ ସମର୍ଥନରେ ଏପଟେ ବାହାରିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ପୂର୍ବରୁ ସଂସ୍କୃତି ବିଭାଗକୁ ଚିଠି ଲେଖିଥିଲେ ପଦ୍ମଶ୍ରୀ ବାବା ବଳିଆ, ଏବଂ ଗୁଟ୍ଖା ଆଉ ମଦ ଉପରେ ମଧ୍ୟ ରୋକ୍ ଲଗାଇବା ପାଇଁ ସେ ନିବେଦନ କରିଛନ୍ତି। ଇଏ ହେଉଛି ମୋଟାମୋଟି ଆଜିର ତଥ୍ୟ।